ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ନେଇ ପ୍ରଶାସନ ଓ ସଂଗ୍ରାମ ସମିତି ବୈଠକ ବିଫଳ। ବ୍ୟାରେଜ ଆବଶ୍ୟକତାର ଜିଦ୍ରେ ସଂଗ୍ରାମ ସମିତି ବୈଠକରେ ଶାସକ ଦଳର ବ୍ୟକ୍ତିଙ୍କୁ ବସାଇଥିବାରୁ ସଂଗ୍ରାମ ସମିତିର ବିରୋଧ। କରୋନା କହର। ରାଜ୍ୟରେ କରୋନାରେ ଦୁଇ ଜଣ ଶିଶୁ କନ୍ୟାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ଜଣେ ପାଞ୍ଚ ମାସର ଶିଶୁ କନ୍ୟା ଓ କଟକ ଜିଲ୍ଲାର ଅନ୍ୟ ଜଣେ ଶିଶୁ କନ୍ୟାଙ୍କ ମୃତ୍ୟୁ ଘଟିଥିବା ସୂଚନା। ପୁଣି ତୃତୀୟ ଲହର ଭୟାବହତାକୁ ନେଇ ଚେତାଇଲେ ବିଶେଷଜ୍ଞ। କଟକ ଏସ୍ସିବି ମେଡିକାଲରେ ଇକ୍ମୋ ମେସିନ୍ର ଲୋକାର୍ପଣ। ନଅଟି ଇକ୍ମୋ ମେସିନ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ କ୍ରିଟିକାଲ କୋଭିଡ ରୋଗୀ ପାଇବେ ମାଗଣା ଚିକିତ୍ସା। ଆସନ୍ତା ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ସବୁ ବିଧାୟକ ମନ୍ତ୍ରୀଙ୍କର ହେବ ଆଣ୍ଟିବଡି ଟେଷ୍ଟ। ଦିନକୁ ପାଞ୍ଚ ଘଣ୍ଟା ହେବ ଗୃହ କାର୍ଯ୍ୟ। ଏଥର ରାଜ୍ୟର ମରୁଡ଼ି ସ୍ଥିତି, ସମ୍ଭାବ୍ୟ ତୃତୀୟ ଲହର ପ୍ରସ୍ତୁତି ଓ ମହଙ୍ଗା ଡବଲ ମର୍ଡର ପ୍ରସଙ୍ଗ ଉଠାଇବ ବିଜେପି। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ। ମାନବବାଦ ନାଁରେ ବର୍ବରତାର ଭିଡ଼ିଓ ଭାଇରାଲ। ସଂଗଠନରେ ସାମିଲ ନ ହେବାରୁ ନିର୍ଧୁମ ମାଡ଼। ପୋଲିସ କହିଲା ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ମହଙ୍ଗା ଡବଲ ମର୍ଡର ଘଟଣାରେ ନୂଆ ଟ୍ୱିଷ୍ଟ। ପ୍ରତାପ ଜେନାଙ୍କ ନାଁ ପୋଲିସ ଚାର୍ଜସିଟ୍ରୁ କାଟିବାକୁ ନେଇ ଅସନ୍ତୋଷ ପ୍ରକାଶ କଲେ କୋର୍ଟ। ସାନି ତଦନ୍ତ ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲା ବିଜେପି। କୁଳମଣି ବରାଳଙ୍କ ପୁଅ କହିଲେ ମନ୍ତ୍ରୀଙ୍କ ବିରୋଧରେ ରହିଛି ଯଥେଷ୍ଟ ପ୍ରମାଣ, ରାସ୍ତାରେ ଶୁଭିଲା ପ୍ରତିବାଦ। ପରୀ ମାମଲାରେ ବାବୁଲିକୁ ସୁରକ୍ଷା ଦେବା ପରେ ଏବେ 80 କୋଟିର ସ୍କାମରେ ଗୟାଧର ପରିଡ଼ାଙ୍କ ମୁଣ୍ଡ ଉପରେ ମନ୍ତ୍ରୀ ଅରୁଣ ସାହୁଙ୍କ ହାତ। ଜାଲ ଦସ୍ତଖତର ପ୍ରମାଣ ପରେ ବି ଗୟାଧରଙ୍କ ବିରୋଧରେ ଆକ୍ସନ ଶୂନ। ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତାକାଲି ଢେଙ୍କାନାଳରେ କମନ ୟୁଜର ଫ୍ୟାସିଲିଟିର ତୈଳ ଡିପୋର ଭୂମିପୂଜା। ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ହରଦୀପ ସିଂ ପୁରୀ। 395 କୋଟି ଟଙ୍କାର ପୁଞ୍ଜିନିବେଶ। ଷ୍ଟୋରେଜ କ୍ଷମତା ରହିବ 42,000 କିଲୋଲିଟର।